ସୁରତର ତ୍ରିରଙ୍ଗା ଯାତ୍ରାରେ ଏକ ଭାରତ ଶ୍ରେଷ୍ଠ ଭାରତର ଝଲକ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ପୂରା ପରିବେଶ। ସୁରତର ଓୱାଇ ଜଙ୍କସନରୁ ଆରମ୍ଭ ହୋଇଥିବା ତ୍ରିରଙ୍ଗା ଯାତ୍ରାରେ ସ୍କେଟିଂ ଆଥଲେଟ୍ସ, ପୋଲିସ ବ୍ୟାଣ୍ଡ, ବିଭିନ୍ନ ସଂଗଠନ ପ୍ରତିନିଧି, ଯୋଗ ବୋର୍ଡର କର୍ମକର୍ତ୍ତା ପ୍ରଜାପିତା ବ୍ରହ୍ମକୁମାରୀ ସଂଗଠନ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ଏହା ବ୍ୟତୀତ ଭାରତ ଭାରତୀ ସଂଗଠନ ଅଧୀନରେ ତାମିଲନାଡୁ, ଓଡ଼ିଶା, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟ ରହୁଥିବା ସୁରତର ନାଗରିକମାନେ ନିଜ ପାରମ୍ପରିକ ପୋଷାକ ପରିଧାନ କରି ତ୍ରିରଙ୍ଗା ଯାତ୍ରାରେ ଅଂଶଗ୍ରହଣ କରି ଏକ ଭାରତ ଶ୍ରେଷ୍ଠ ଭାରତର ଉଦ୍ଦେଶ୍ୟ ପୂରଣ କରିଥିଲେ। ଗୁଜରାତ ସୁରତରେ ପ୍ରଥମ ଥର ଏମିତି ଗୋଟେ ଭବ୍ୟ ଆୟୋଜନ କରାଯାଇଥିଲା ତ୍ରିରଙ୍ଗା ଯାତ୍ରାର, ଯାହିଁରେ ପୋଲିସ ଷ୍ଟାଫ, ଆର୍ମି, ବୋର୍ଡର ସିକ୍ୟୁରିଟି ଫୋର୍ସ, ହୋମଗାର୍ଡ ତାଙ୍କର ପୁରା ପ୍ଲାଟୁନ୍ ଆସିଥିଲେ। ଆଉ ବିଭିନ୍ନ ସମାଜ, ଯେତିକି ସମାଜ ଏଇଠି ରହୁଛନ୍ତି, ଅଲଗା ଅଲଗା ସମାଜର ଲୋକମାନେ ତାଙ୍କମାନଙ୍କୁ ବି ଏ ପରେଡ଼ରେ, ରେଲିରେ ଡାକାଯାଇଥିଲା। ଖୁସି ଲାଗିଲା ଆଜି ସୁରତ ସହରରେ ଯେଉଁ ବିଭିନ୍ନ ରାଜ୍ୟର ଲୋକ ରହୁଛନ୍ତି, ସମସ୍ତଙ୍କୁ ଏକାଠି କରିବା ଏବଂ ଦେଶଭକ୍ତି ଭରି କରିବା ଉଦ୍ଦେଶ୍ୟରେ ହର୍ ଘର ତ୍ରିରଙ୍ଗାର ଏକ ଯାତ୍ରାର ଅନୁଭବ ହୋଇଥିଲା। ଲଗଭଗ 7 କିଲୋମିଟର ଦୂରରୁ ଏ ତ୍ରିରଙ୍ଗା ଯାତ୍ରା ଚାଲିଥିଲା। ଯେହେତୁ ଆମେ ବହିରେ ଯାହା ପଢ଼ିଥିଲୁ, କିନ୍ତୁ ଆଜି ହକିକତରେ ତାହା ଦେଖିବାକୁ ପାଇଲୁ, ବହୁତ ଖୁସି ଲାଗିଲା। ପ୍ରତ୍ୟେକ ରାଜ୍ୟର ଭେଷଭୂଷା, ଚାଲିଚଳନ ଅଲଗା ଥିଲା, ଆମ ଯେହେତୁ ଆମ ଓଡ଼ିଶାର ମଧ୍ୟ ଅଲଗା ଥିଲା, ଆଉ ସମସ୍ତଙ୍କର ଚାଲିଚଳନ ଭେଷଭୂଷା ଦେଖି ଆଜି ପିଲାମାନେ ବି ବହୁତ ଖୁସି ଅନୁଭବ କଲେ। ଆଗକୁ କେମିତି ପିଲାମାନେ ସମସ୍ତ ଦେଶବାସୀ ପ୍ରତି ସମସ୍ତ ଭାବଭୂତି ରହିବ ଏବଂ ସମସ୍ତେ ସମସ୍ତଙ୍କୁ ବହୁତ ସମ୍ମାନ ଦେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।